ହ୍ୟାଲୋ ସାଙ୍ଗମାନେ, welcome to my Lakshmi dream garden. ଦେଖନ୍ତୁ, ସକାଳୁ ସକାଳୁ ମୋତେ ମିଳିଗଲା ଖାଦ୍ୟ। ମୋ ପାଇଁ ନୁହେଁ, ମୋ ଗଛମାନଙ୍କ ପାଇଁ। ଏଇଟା ହେଉଛି ଏବେକାର ଖରା ଦିନର କହିବାକୁ ଗଲେ ବେଷ୍ଟ ଖାଦ୍ୟ ଗଛମାନଙ୍କ ପାଇଁ। ଯେମିତି ଖରା ହେଉଛି, ମଣିଷ ତ ମଣିଷ, ଗଛ ବି ସେ ଝାଉଁଳି ଯାଉଛି। ସକାଳେ ପାଣି ଦିଅ କି ସନ୍ଧ୍ୟାରେ ପାଣି ଦିଅ, ଗଛ ତ ଝାଉଁଳିବ ହିଁ ନା ଝାଉଁଳିବ। ତ ଭାବିଲି କି ୟାକୁ କମ୍ପୋଷ୍ଟ ନ କରିକି ଡାଇରେକ୍ଟ ହିଁ ଗଛରେ ଆପ୍ଲାଏ କରିଦେବି, ଯାହାଦ୍ୱାରା କି ମାଟିର ଆଉ ଏତେ ବି ତାତିବନି, ଖରାଟା ପଡ଼ିବନି। ପଡ଼ିବ ତ, କିନ୍ତୁ ମାଟି ଆଉ ଏତେ ତାତିବନି ଯେଉଁ ପରିବା ଚୋପା ଉପରେ ଦେଇଦେଲେ। ତ କେବେଠୁ ନାଗଚମ୍ପା ଗଛର କିଛି ବି କେୟାର ନେଇନଥିଲି, ଆଉ ସେଥିରେ ବି କୌଣସି କେତେ ଦିନ ହେଲା କମ୍ପୋଷ୍ଟ ବ୍ୟବହାର କରିନଥିଲି କି ଫର୍ଟିଲାଇଜର୍ ଦେଇନଥିଲି। ତ ଭାବିଲି ମାଟିକି ଟିକେ ତଳ ଉପର କରିଦେବି, ଯାହାଦ୍ୱାରା କି ଯେଉଁ ପରିବା ଚୋପାର ଯାହା ବି ବେନିଫିଟ୍ ରହୁଛି, ତ ଗଛରେ ସେଇଟା ଡାଇରେକ୍ଟ ମାନେ ଜଲ୍ଦି ମୋତେ ମିଳିବ ତା ବେନିଫିଟ୍ଟା। ତ ସେଥିପାଇଁ ପରିବା ଚୋପା ଦେଇଦେଲି। ତ ଅନ୍ୟ ଗଛମାନେ ବି ଅପେକ୍ଷାରେ ଅଛନ୍ତି, ଆମ ପାଳି କେତେବେଳେ ପଡ଼ିବ, ପଡ଼ିବ ସମସ୍ତଙ୍କର ପାଳି। ତ ନାଗଚମ୍ପା ଗଛରେ ଏମିତି ଦଉ ଦଉ ହଠାତ୍ ନଜର ପଡ଼ିଲା କି ମୋ ଗଛ କେତେ ବଡ଼ ହେଇଗଲାଣି। ଆଉ ସଡ଼ନ୍ ନଜର ପଡ଼ିଲା କି ଆରେ ବା, ଗଛରେ କ'ଣ ଦେଖାଉଛି! କି ଖୁସି ମୁଁ ଯେତେବେଳେ ଦେଖିଲି କି ନାଗଚମ୍ପାରେ କଢ଼ ଆସୁଛି। ବର୍ଷେ ତଳେ ଗଛ ମାନେ ଡାଳ ଆଣିଥିଲି, ଆଉ ଫାଇନାଲ୍ ସେଥିରେ କଢ଼ ଆସିଗଲା। ତ ମୁଁ ଆଜି ବହୁତ ଖୁସି। ଫାଇନାଲ୍ ନାଗଚମ୍ପାର ଫୁଲ ଆଉ ବାସ୍ନା